আরে দেখিলু সেটা আমার সিদ্ধা ডাডি রে। আরে হ্যাঁ দেখ তার মুখে মজা করুছি দেখ। Happy birthday to you, Sango. What is this? Cake. Cake? ଆରେ ସାଙ୍ଗ ହଁ କୋଉଦିନ ଆସିଲୁ? ହଉ ଟିକେ ରହ ମୁଁ ଗାଈଟା ବାନ୍ଧି ଦଉଛି କଥା ହବା ବୁଝିଲୁ। Hey, shit! What is this? এইଟା ଦିସ୍ ଇଜ ଗାଈ। Hi? What is khai? ଆରେ ଖାଇ ନୁହଁ ଗାଈ ଗାଈ। ଶଳା 2 ବର୍ଷ ଦୁବାଇ ପଳେଇଲା ଯେ ଆମ ଭାଷାକୁ ଭୁଲିଗଲା। ରହ ତତେ ଦଉଛି ପାନେ। ସାଙ୍ଗ ସାପ ସାପ ये बोलो सापो खाइला ହଇରେ ଶଳା କଣ ଏଇନା ଇଂଲିଶ ଛାଡୁଥିଲୁ? ସାପ ଆସିଲାରୁ ବୋ କଥା ମନେ ପଡିଗଲା। ଆରେ ଗାଁରେ ମୁଁ ବି ଗ୍ରାଜୁଏଟ। ଉଚ୍ଚ ହେବା ପାଇଁ କର ଦେବେ ଆଶା। ଉଚ୍ଚ କର ଆଗ ନିଜ ମାତୃଭାଷା।